ବର୍ଷାରେ ଭାଙ୍ଗି ଯାଇଛି ଘର, ମାଟିରେ ମିଶିଛି ସବୁକିଛି, ଲଗାଣ ବର୍ଷା ଦେଇଯାଇଛି ଅନେକ ଦୁଃଖ। ଏ ହେଉଛନ୍ତି ନିଆଳି ବ୍ଲକ ରାଣୀଓଳା ଗ୍ରାମ ପଞ୍ଚାୟତ ଡଗର ମେଳକ ଗାଁର ଧନେଶ୍ୱର ଦାସ। ବର୍ଷାରେ ଉଜୁଡ଼ି ଯାଇଛି ବାସ, ମାଟିରେ ସବୁକିଛି ମିଶି ଯାଇଥିବାରୁ ଉପାସରେ ଦିନ କାଟୁଛନ୍ତି। ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ଚିନ୍ତା ତାଙ୍କ ପରିବାର ପାଇଁ, କେଉଁଠି ରହିବେ, କେଉଁଠାକୁ ଯିବେ। ଆଉ ଏ ହେଉଛନ୍ତି କର୍ଷଦା ପଞ୍ଚାୟତର ମାଳତୀ ଖଟେଇ, ପର ଘରେ ଖଟିଲେ ଖାଆନ୍ତି, ଆବାସ ପାଇଁ ତାଙ୍କୁ 30,000 ଲାଞ୍ଚ ମଗାଯାଉଛି। ତେଣୁ ସେଥିପାଇଁ 20 ବର୍ଷ ହେବ ସେ ପାଲ ତଳେ ଜୀବନ କାଟୁଛନ୍ତି। ଆଜ୍ଞା, ବର୍ଷାରେ ତ ଭିଜି ଭିଜିକି ସେମିତି ପଦାରେ ପଡ଼ିଛୁ, ଖାଇବା ପିଇବାକୁ ନାହିଁ, ଆମେ ତ ଦିନ ମଜୁରିଆ, କିଛି ପଇସା ପତ୍ର ଆମ ପାଖରେ ନାହିଁ। ଆଉ ଯାହାର କୋଠା ଉପରେ କୋଠା ଅଛି ସେଇମାନଙ୍କୁ ଘର ମିଳୁଛି, ଆଉ ଆମେ ତ ଏମିତି ଏବେ ଆଉ କ'ଣ କରିବୁ, ଏଇ ତ ପିଣ୍ଡାରେ ବହିଛୁ, ଆଉ ଏଇ ଜରି ପଲିଥିନ୍ ମୁଣ୍ଡ ତଳେ ଦେଇକି ବସିବା କଥା, ଆଉ ଆଉ କ'ଣ କରିବୁ। ଏଥିପାଇଁ ଯଦି ସରକାର କିଛି ଆମକୁ ସାହାଯ୍ୟ କରନ୍ତେ ଆମେ ଉପକୃତ ହୁଅନ୍ତୁ ବୋଲି ଆଶା କରୁଛୁ। ସେ କାନ୍ଥ ବାଡ଼ ଏମିତି ସବୁ ଭାଙ୍ଗି ଯାଇଛି, ହଇରାଣ ହେଉଛୁ ରୋଷେଇବାସ କରିବାକୁ, ଛୁଆ ପିଲା ଶୋଇବାକୁ ବି ହଇରାଣ ହେଉଛନ୍ତି, କେହି ବି ଆମ କଥା ଶୁଣୁନାହାନ୍ତି, ଆଉ କ'ଣ କରିବୁ। ନା ଆମକୁ ଘର ବି ମିଳିନି, କେହି ସରକାର ଲୋକ ବି ଶୁଣୁନାହାନ୍ତି, ସରପଞ୍ଚଙ୍କ ନାହିଁ, ନମିନୀ ନାହିଁ, ୱାର୍ଡ଼ ମେମ୍ବର ବି ଆମ କଥା ଶୁଣୁନି। ରାଜ୍ୟ ସରକାର କହୁଛନ୍ତି କିନ୍ତୁ ବାସ୍ତବରେ ଆମକୁ ତ ଦେଉନାହାନ୍ତି ନା। ଯାହାର ଛାତ ଘର ଅଛି ସେଇମାନଙ୍କୁ, ଯିଏ ପଇସା ଦେଉଛି ଲାଞ୍ଚ ଦେଉଛି ସେଇମାନଙ୍କୁ ହିଁ ଦେଉଛନ୍ତି। ଲଗାଣ ବର୍ଷା ଉଜାଡ଼ି ଦେଇଛି ସବୁକିଛି, କ୍ଷତିଗ୍ରସ୍ତ ହୋଇଛି ଅନେକ ପରିବାର, କାହା ମୁଣ୍ଡ ଉପରେ ଛପର ନାହିଁ ତ ଆଉ କିଏ ହୋଇଛି ବାସଶୂନ୍ୟ। ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ଏହି ଅସହାୟ ପରିବାର। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାର କଥା କହୁଥିବା ରାଜ୍ୟ ସରକାରଙ୍କ ମିଛ ଧରା ପଡ଼ିଛି। ଆବାସ ଖଣ୍ଡିଏ ପାଇଁ ହିତାଧିକାରୀ ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏମିତିକି ଗାଁରେ କଠା ଘର ଥିବା ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇଛି, କିନ୍ତୁ ଯୋଗ୍ୟ ହିତାଧିକାରୀ ଏ ଯୋଜନାରୁ ବାଦ ପଡ଼ିଛନ୍ତି। ଆଜ୍ଞା, ଏମିତି ଜରି ପକାଇକି କୁରିଆ କରିକି ରହିଛୁ, ଆଉ କେମିତି କ'ଣ ରହିବୁ। ଆମକୁ ତ ଘର ଫର କିଛି ଦେଉନାହାନ୍ତି, 20 ବର୍ଷ ହେଲେ ଏଇ ଭଙ୍ଗା ଘରେ ପଡ଼ିଛୁ ଜରି ପକାଇକି। 3-3 ଝିଅ ମାଇକିନା ଝିଅ, ଆମର ଜମିବାଡ଼ି କିଛି ନାହିଁ, ଅଭାବ ଲୋକ ଆମେ, ଆମର ତ ଘର ଦ୍ୱାରା କିଛି ନାହିଁ, ଆମକୁ ଘର ପାଖରେ ଦେଉନାହାନ୍ତି, ଆମର କିଛି ମିଳୁନାହିଁ, କିଛି କିଛି ନାହିଁ। ଧନୀ ଲୋକକୁ ଦେଉଛନ୍ତି, ଗରିବ ଲୋକକୁ ପଚାରୁନାହାନ୍ତି, ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡରେ କିଏ ସେ ଆପଣ ଇଏ କରିବେ। ଯଦି ଘର ଦ୍ୱାରା ଆମକୁ ଦେଇଥାନ୍ତେ, ଆମେ କାହିଁକି ଖଣ୍ଡିଆ ବାସରେ ସୁଛୁଆଙ୍କୁ ଧରି ପଡ଼ିଥାନ୍ତୁ। କିଛି ନାହିଁ, ସରପଞ୍ଚ ସିଏ ତାଙ୍କ ବାଟରେ, ନୋମିନୀ ତାଙ୍କ ବାଟରେ, ଯେଉଁ ଜିଲ୍ଲା ପରିଷଦ ତାଙ୍କ ବାଟରେ, ଭୋଟ ନେଲାବେଳକୁ ଆସିକି ଭଲ କି ତେଲେଇ ବେଲେଇକି ନେଇ ଯାଉଛନ୍ତି, ତାପରେ ତାଙ୍କ ଇଚ୍ଛାରେ ସିଏ ତାଙ୍କର ରାଜୁତ କରୁଛନ୍ତି। ଆମକୁ କ'ଣ 30,000 ଦିଅନ୍ତୁ, ଆମେ ଘର ତୁମକୁ ଘର ପାଖରେ ଦେବୁ, ଆମେ ତ 30,000 ଦେଇପାରିବୁନି, ଆମେ ତ ଚାଉଳ କିଲେ ଖାଇବାକୁ ଆମର ପଇସା ନାହିଁ, ଆମେ ଆମକୁ 30,000 କରିଦେବୁ। ବହୁତ ଅସୁବିଧାରେ ବାପା ରହିଛୁ ଆମେ, ବାତ୍ୟା ବନ୍ୟା ହେଲେ ବି ଆମେ ଯାଇକି ସେ ସ୍କୁଲ ଘରେ ରହୁଛୁ, ଆଉ ଘର ଭଙ୍ଗା ବି ଘର ଭାଙ୍ଗିଗଲା, ଘର ଭଙ୍ଗା ସମସ୍ତଙ୍କୁ ମିଳିଲା, ଯେଉଁମାନଙ୍କର ଛାତ ଘର ଅଛି ସେମାନଙ୍କୁ ମିଳିଲା, ଆମକୁ ବି ମିଳିଲାନି, କୌଣସି ଜିନିଷ ବି ମିଳୁନି। ସରପଞ୍ଚକୁ କହି, ୱାର୍ଡ଼ ନମ୍ବରକୁ କହି, ସେ ମିଳୁନି, ସେମାନେ କାଟି ଦେଉଛନ୍ତି କି କ'ଣ କରୁଛନ୍ତି, ଭଗବାନ ଜାଣନ୍ତି, ସମସ୍ତଙ୍କୁ ମିଳୁଛି, ଆମକୁ କ'ଣ ପାଇଁ ମିଳୁନି। ଆବାସ ଚୟନରେ ଲାଞ୍ଚ କାରବାର ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଆବାସ ଯୋଜନା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଏବେ ପାଲଟିଛି ପାଣିର ଗାର। ଏବେ ବି ଯୋଜନାରୁ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ, କେବେ ମିଳିବ ଏ ଅସହାୟମାନଙ୍କୁ ଆବାସ। ମୁଣ୍ଡ ଉପରେ ପକ୍କା ଘର, ଖରା ବର୍ଷାକୁ ନାହିଁ ଡର, ରାଜ୍ୟ ସରକାରଙ୍କର ଏହି ମନମୁଗ୍ଧକର ସ୍ଲୋଗାନ କେବଳ ସ୍ଲୋଗାନରେ ହିଁ ରହିଯାଇଛି। ନିଆଳିର ଏହି ଚିତ୍ର ରାଜ୍ୟ ସରକାରଙ୍କର ଏହି ସ୍ଲୋଗାନର ପୋଲ ଖୋଲିଛି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟ, ଅର୍ଗସ୍ ନ୍ୟୁଜ୍।